ଗୋଟେ ଖାଇଦେଲେ ମୁଁ ଯାଉଛି ଅଣ୍ଡା ସଂଗୁଟା ଥୋଇ ଆଜି ଆମର ଯୋଉ ସାଉ ସାହିରେ ଭାତ ନୀଳା ହବ ଦେଖିଆଲୋ କେତେବେଳେ ହବ ଆମର ସନ୍ଧ୍ୟା ବେଳକୁ ତ କହିଛନ୍ତି ଆସୁଛନ୍ତି ଆମର ଗଞ୍ଜାରୁ ଆଉଛନ୍ତି ଲୋ ଗଞ୍ଜାରୁ ହେଲେ ଭଲ କରିବାର ଏକା ହେଲେ ତୁ ହେଲା ବଲ ଶୁଣୁ ହେଲେ ଅଣ୍ଡା ପତ୍ର ନେଇଯାଉ ନେଇଯା ବେଲେ ଗୋଟେ କଥା କହିଲ ତତେ ବେଲେ ହେଲେ କଣ ହଉଛି ହେଲେ କହୁନୁ କିସ କହିବାର ଏଇ ଯୋଉ ଆମର ବୋଉଟା ବାପ ଘରକୁ ଯାଇଛି କଣ କହିବି ହେ କଣ ହେଲେ ତାର ତ ବାପ ଘର ନିଶାଟା ଛାଡୁନି ଆଉ ଆମର ତ ପୁଅଟା ତ ସେମିତି ଏକା ମା ଘରୁ ଯାଉଛି ନା ହେଲେ ଖାଲି ରହିବାର ଏକା କିସ ନିଶା ଲାଗିଛି ଆଉ ପୁଅଟା କଣ କରୁଛୁ ନା 8 ଦିନ ଏକା ଧାଉଛି ଆଉ ତା କହୁନୁ ଆଉ କିସ ନୁହେଁ କି କିସ ଏଇ 3ଟା ଭାଇ